ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମାର୍କେଟ ତ ଆପଣ ବହୁତ ଜାଗାରେ ଗୁପଚୁପ ଖାଇଥିବେ, କିନ୍ତୁ ଏଇ ଗୁପଚୁପ କିଛି ଅଲଗା। ମୁଁ ପାଖାପାଖି 10-11 ବର୍ଷ ହେଲା ଏଠି ଖାଇ ଆସୁଛି। ଯେତେବେଳେ ଏଇପଟେ ଯାଏ ଏଇଟା ଖାଏ। ଲୋକେସନଟା ହେଉଛି ଆପଣ ମଞ୍ଚେଶ୍ୱରରୁ ହଉ ବା ଚକେଇଶେଣୀ ହଉ, ସେପଟେ ଯେଉଁ ବାରଙ୍ଗ ଗଲାବେଳକୁ ଯେଉଁ ନାଳବନ୍ଧ ରାସ୍ତା ଅଛି, ସେଇପଟେ ଗଲେ ସେ ଲେବୁଲ କ୍ରସିଂ ପୂର୍ବରୁ ସେଇଠି ଆପଣ ଏ ଭାଇଙ୍କି ପାଇବେ। ୟାଙ୍କ ନାଁ ହେଉଛି ଅଜିତ। ଆଉ ଯେତେବେଳେ ସମୟ ନେଇକି ଯିବେ, ନିହାତି ଆପଣଙ୍କ ହାତରେ ଅଧଘଣ୍ଟା ସମୟ ନେଇକି ଯିବେ, କାହିଁକିନା ଗଲେ ସାଙ୍ଗେ ସାଙ୍ଗେ ଆପଣ ପାଳି କେବେ ବି ପଡ଼ିବନି। ସେ ମୋର ଭାଇ ଚିହ୍ନା ପରିଚୟ ଯେହେତୁ ସେ ଦେଉଥାନ୍ତି, ମୁଁ କହିଲି ହଉ ଭାଇ, ମୁଁ ଟିକେ ଅପେକ୍ଷା କରୁଛି, ଆଜି ଭଲସେ ଆଜି ଖାଇକି ଯିବି। ପାଖାପାଖି 2-3 ମାସ ପରେ ମୁଁ ଆଜି ସେପଟେ ଯାଏ ସବୁବେଳେ, କିନ୍ତୁ କେତେବେଳେ ଭେଟ ପଡ଼େନି, ଖାଇପାରେନି। ବେଳେବେଳେ ଭାଇଙ୍କ ଦେହ ବି ଖରାପ ଥାଏ, ସେ ବି ଆସିପାରନ୍ତିନି। ଆଜି ମୋ ଯୋଗ ଥିଲା ଖାଇବାର। 100 ଟଙ୍କାର ଖାଇଲି, କିନ୍ତୁ ପେଟ ପୁରିଗଲା, କିନ୍ତୁ ମନ ବୁଝିଲାନି, ଆହୁରି ଖାଇଥାନ୍ତି। ଯେହେତୁ ପାଣିଟା ପେଟକୁ ଅଧିକା ଗଲା, ଫୁଲ୍ ହେଇଗଲା, ଖାଇ ହେଲାନି। ଆଉ ଯିଏ ତାଙ୍କର ଏଠି ଗୁପଚୁପ ଖାଇବ, 10 ଟଙ୍କିଆ କଷ୍ଟମର କେହି ନାହାନ୍ତି। ଆଉ 20 ଟଙ୍କା 30 ଟଙ୍କା ନ ଖାଇଲେ ଆପଣ ମନ କେବେ ବୁଝିବନି, କାହିଁକିନା ଟେଷ୍ଟ ସେମିତିଆ। ଆଉ ଗୋଟେ ଜିନିଷ ହେଲା, ଭାଇଙ୍କର ବ୍ୟବହାର ତ ବହୁତ ଭଲ। ତାପରେ ଯେତେବେଳେ ପିଆଜ ଦେଖିବେ ମାର୍କେଟରେ 120 130 ହେଇଥିଲା କିଲୋ, ସେତେବେଳେ ବି ଭାଇ ପିଆଜ କେତେବେଳେ ମାନେ ପକେଇବା କମ୍ କରିନାହାନ୍ତି। ଆଉ ଯେତେବେଳେ ଆପଣ ଖାଇବେ, ସବୁଥିରେ ଆପଣଙ୍କର ପିଆଜ ଆଉ ବାଦାମ ନିଶ୍ଚିତ ପଡ଼ିବ। ଦେଖନ୍ତୁ ସେ ପାଣିକି ଦେଖନ୍ତୁ, କାନ୍ଧିଆ ପଡ଼ିଛି, କାନ୍ଧିଆ ବି ଖଟା କମଳା ଆପଣ କହିପାରିବେ। ଆଉ ସେ ଗୁପଚୁପର ପାଣି କିଛି ଅଲଗା। ସେ ଯେତେବେଳେ ଆପଣ ପାଣି ପିଇବେ ନା, ଥରେକେ ଆପଣ ମନ କେବେ ବୁଝିବନି। ଆଉ ଯେତେବେଳେ ଆସିବେ, ନିହାତି ଆପଣ ଠିଆ ହେବାକୁ ପଡ଼ିବ। ପାଖାପାଖି ଆମେ 20 ମିନିଟ୍ ଠିଆ ହେଲା ପରେ ଆମ ପାଳି ପଡ଼ିଲା। ଯେତେବେଳେ ଯିବେ ସେତେବେଳେ ଭିଡ଼। ଭାଇ ଆଗରୁ 11ଟାରେ ଆସୁଥିଲେ, 12ଟା ବେଳକୁ ଆସୁଛନ୍ତି। କିନ୍ତୁ 3ଟା ବେଳକୁ ଗଲେ ଆପଣ ଆଉ ଜିନିଷ ନଥିବ, ସେ ଛତା ନଥିବ କି ସେ ଭାଇ ନଥିବ କି ସାଇକେଲ ନଥିବ। ଯଦି ସେଇ ଭିତରେ ଆପଣ ଯାଉଛନ୍ତି, ତାହେଲେ ନିହାତି ଆପଣ ଖାଇକି ଯାଆନ୍ତୁ। ଆଉ ଯଦି କା ରେଟିଂ କଥା କହିବେ, 10 ଉପରେ ଆଉ ଅଧିକା କିଛି ଦେଇହେବ ତାହେଲେ ବି ଆପଣ ଦେଇପାରିବେ। ଟେଷ୍ଟ ବହୁତ ଭଲ। ମୁଁ ଭୁବନେଶ୍ୱର ଯେତେ ଯେଉଁଠି ଗୁପଚୁପ ଖାଇଛି, ମୁଁ ସବୁଠୁ ୟାଙ୍କୁ 1 ନମ୍ବରରେ ରଖେ, କାହିଁକିନା ୟାଙ୍କଠୁ ଭଲ ଗୁପଚୁପ ମୁଁ ଆଜି ପର୍ଯ୍ୟନ୍ତ ଖାଇନି। ଆପଣ ଅନ୍ୟ କେଉଁଠି ଖାଇଥାଇ ପାରନ୍ତି, କିନ୍ତୁ ମୁଁ ଯେତେ ଯେତେ ଜାଗାରେ ଖାଇଛି, ୟାଠୁ ଭଲ ଗୁପଚୁପ ମୁଁ ଖାଇ କେଉଁଠି ଖାଇନି। ଦେଖନ୍ତୁ ଆସିଗଲା ଏବେ। ପ୍ରଥମେ ଲୁଣ ଦିଆହେଲା, ତାପରେ ସେ ଯେଉଁ ଚଟଣି ଦେଲେ, ପୁଦିନା ଆଉ ଲଙ୍କା ଧନିଆ ପତ୍ର ଚଟଣି। ତାପରେ ଆସିବ କାନ୍ଧିଆ ବା ଖଟା କମଳା ପାଣିଟା, ତାପରେ ଆସିବ ଚାରୁ ପାଣି। ଟେଷ୍ଟ ଯିଏ ଏହାକୁ ଥରେ ଖାଇବନି, ସେ ଭୁଲି ପାରିବନି। ଦେଖନ୍ତୁ କାନ୍ଧିଆ ଚକଟା ହେଲା ପାଣିଟା, ମସ୍ତ ଲାଗେ ପାଣିଟା। ପଇସା ଦେଇ ଖାଇବେ ଆପଣ, ପଇସା ଫୁଲ୍ ବସୁଲ। ସେ ଲୋକମାନେ ତାଙ୍କ ପାଖାପାଖି ଲୋକ ଜାଣିଗଲେଣି, ସେମାନେ ସେ ଖାଇକି ଯାଆନ୍ତି। ତ ଠିକ୍ ଅଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।